ପ୍ରତିଷ୍ଠା ହେଉଛି ଚର୍ଯ୍ୟ ଚାରି ଅକ୍ଷତ ଆସିଛି, ଏଇଟା ଠାକୁରଙ୍କ ପାଖରେ ପୂଜା କରିବି, ଏଇଟା ପଡ଼ିବି। ବାକି ଆପଣଙ୍କର ତ କଳସ ବସୁଛି, 22 ତାରିଖ ମନ୍ଦିର ପ୍ରତିଷ୍ଠା, ଯେଉଁଠି କଳସ ବସେଇବେ ସନ୍ଧ୍ୟାରେ 5 ଜଣ ଦୀପ ଜାଳିବୁ। ବାକି 12:30ଟାରୁ ଆପଣଙ୍କର ଟିଭିରେ ଡାଇରେକ୍ଟ ଟେଲିକାଷ୍ଟ ଦେଖେଇବ ରାମଙ୍କ ପ୍ରତିଷ୍ଠା। ଆପଣ ତ ଲେଖିବେ 22 ତାରିଖ ଆପଣ କ'ଣ ସବୁ ନଉଛନ୍ତି? ଜୟ ଶ୍ରୀରାମ।